ମାଫିଆଙ୍କ ଉପରେ ଶକ୍ତ ପ୍ରହାର। ରିଫ୍ୟୁଜିଙ୍କ ତଥ୍ୟ ସଂଗ୍ରହ ପାଇଁ ମୋହନ ସରକାରଙ୍କ ନିର୍ଦ୍ଦେଶ। ଚାନ୍ଦିପୁର ଉପକୂଳରୁ ହଟିବେ ବାଂଲାଦେଶୀ ଶରଣାର୍ଥୀ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କଲେ ଅଞ୍ଚଳବାସୀ। ସରକାରଙ୍କର ଏ ପଦକ୍ଷେପ ବହୁତ ଉପଲବ୍ଧି ହେବ। ଅନୁପ୍ରବେଶକାରୀ ଆସିଲା ଦ୍ୱାରା ଆମର ଲୋକାଲ ଶ୍ରମ ହ୍ରାସ ହେବା ସହିତ ରାଜ୍ୟର ଆର୍ଥିକ ଏବଂ ଚାଷରେ ନୈତିକ କ୍ଷତି ହେଉଛି। ଭୋଟ ବ୍ୟାଙ୍କ ଲୋଭରେ ମୁହଁ ବନ୍ଦ ରଖିଥିଲେ ନବୀନ ସରକାର। ନିର୍ଦ୍ଦେଶନାମା ଜାରି ପରେ ତତ୍ପର ଜିଲ୍ଲା ପ୍ରଶାସନ। ବେଆଇନ ନିଶା କାରବାର ଓ ଅପରାଧ ଉପରେ ଲାଗିବ ଲଗାମ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଉପକୂଳରେ ଜବରଦଖଲକୁ ନେଇ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ବେଆଇନ ଭାବେ ଜମି କବ୍ଜା କରି ରହୁଥିବା ବାଂଲାଦେଶୀ ଶରଣାର୍ଥୀଙ୍କୁ ହଟାଇବାକୁ ସରକାର ଉଦ୍ୟମ ଆରମ୍ଭ କରିବା ପରେ ଜବରଦଖଲକାରୀଙ୍କ ମଧ୍ୟରେ ପଶିଛି ଛନକା। ନୂଆ ସରକାର କ୍ଷମତାକୁ ଆସିବାର ମାତ୍ର ମାସକ ଭିତରେ ଶରଣାର୍ଥୀଙ୍କ ତଥ୍ୟ ସଂଗ୍ରହ ପାଇଁ ସ୍ଥାନୀୟ ପ୍ରଶାସନକୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ପୂର୍ବ ବିଜେଡି ସରକାର ଜବରଦଖଲ ହଟାଇବା ପରିବର୍ତ୍ତେ ଶରଣାର୍ଥୀଙ୍କୁ ନେଇ ଚଳାଇ ଆସୁଥିଲେ ଭୋଟ ବ୍ୟାଙ୍କ ରାଜନୀତି। ଅଞ୍ଚଳରେ ବଢ଼ି ଚାଲିଥିଲା ଚୋରି, ଡକାୟତି, ଛିନ୍ତାଇ ଓ ରାହାଜାନି। ନିଶା କାରବାର ସହ ଶରଣାର୍ଥୀମାନେ ଦେଶ ବିରୋଧୀ ଷଡ଼ଯନ୍ତ୍ରରେ ଲିପ୍ତ ରହୁଥିବା ନେଇ ହୋଇ ଆସୁଥିଲା ଅଭିଯୋଗ। ଯେଉଁଠିକି ରୋହିଙ୍ଗ୍ୟା ମାନେ ଯାଇଛନ୍ତି ସେଠି ସାମାଜିକ ସ୍ଥିରତା ବିପନ୍ନ ହୋଇଛି, ସାମ୍ପ୍ରଦାୟିକ ସଦ୍ଭାବ ବିପନ୍ନ ହୋଇଛି, ଆତଙ୍କବାଦ ବଢ଼ିଛି। ତେଣୁ ଏମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ଏମାନଙ୍କୁ ବେଆଇନ ଅନୁପ୍ରବେଶକାରୀଙ୍କୁ ଉଠାଇବା କଥା। ଇଲିଗାଲ ପୋଜିସନ ଇଜ୍ ନୋ ପୋଜିସନ, ଏମାନଙ୍କ ପ୍ରତି କଠୋର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ବାଲେଶ୍ୱରରେ ଦିନକୁ ଦିନ ଶରଣାର୍ଥୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁମାନେ ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକଳାପରେ ସମ୍ପୃକ୍ତ, ଚୋରି ଡକାୟତଠୁ ଆରମ୍ଭ କରି ଆପଣ ଦେଖନ୍ତୁ ରେଲୱେର ସେ ଯେଉଁ ଜାଗା ଥିଲା ଷ୍ଟେସନ ପାଖରେ, ତାକୁ ପୁରା ଅକ୍ତିଆର କରିକି ସେମାନେ ରଖିଛନ୍ତି, ପୁରା ବସ୍ତି ବନେଇକି ସେ ଏରିଆଟାକୁ ନିଜ କବ୍ଜାରେ ରଖିଛନ୍ତି। ବାଲେଶ୍ୱର ଜିଲ୍ଲାର 80 କିଲୋମିଟର ବ୍ୟାପ୍ତ ତାଳସରୀ ସମୁଦ୍ର ନିକଟରୁ ଆରମ୍ଭ କରି ଭଦ୍ରକ ସମୁଦ୍ର ତଟ ପର୍ଯ୍ୟନ୍ତ ଜମିକୁ କବ୍ଜା କରିଛନ୍ତି ବାଂଲାଦେଶୀ ଶରଣାର୍ଥୀ। ମତ୍ସ୍ୟଜୀବୀ ପରିଚୟ ଦେଇ ବାଂଲାଦେଶରୁ ହଜାର ହଜାର ଶରଣାର୍ଥୀ ବାଲେଶ୍ୱରରେ ଜଳପଥ ଦେଇ ପ୍ରବେଶ କରିବା ପରେ ଏଠାରେ ଜମାଉଛନ୍ତି ଆସ୍ଥାନ। କିଛି ଅସାଧୁ ସରକାରୀ କର୍ମଚାରୀଙ୍କୁ ହାତ ବାରିସ କରି ନକଲି ଆଧାର କାର୍ଡ ଓ ଭୋଟ ପରିଚୟ ପତ୍ରରେ ସରକାରୀ ଜମି ଜବରଦଖଲ କରୁଛନ୍ତି। ବାଂଲାଦେଶୀ ବ୍ରାଉନ୍ ସୁଗାର ଆଣି ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ କରୁଥିବା ନେଇ ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଆସିଛି। ଏବେ ମୋହନ ସରକାରଙ୍କ କଠୋର ଆଭିମୁଖ୍ୟକୁ ନେଇ ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ତହସିଲଦାରକୁ ଜବରଦଖଲକାରୀଙ୍କ କବ୍ଜାରେ ଥିବା ଜମି ବାବଦରେ ସୂଚନା ସଂଗ୍ରହ ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ। ଶରଣାର୍ଥୀ ଯେଉଁମାନେ ହୋଇଛନ୍ତି ସରକାରଙ୍କ ପାଖରେ ତାଙ୍କର ତାଲିକାଭୁକ୍ତ ଅଛି, ରେକର୍ଡ଼ଭୁକ୍ତ ହେଉଛନ୍ତି, ଆଉ ଯେଉଁମାନେ ଜବରଦଖଲ କରୁଛନ୍ତି ତାଙ୍କୁ ଜବରଦଖଲକୁ ଆମେ ସାଧାରଣତଃ ମାଫିଆ କହୁଛୁ। ଯଦି ବାଲେଶ୍ୱରରେ ଆମେ କ୍ରାଇମ୍ ରେଟ୍କୁ ଦେଖିବୁ ନା ଦେଖିବୁ, 80% ହେବ ବା 60-80% ଏଇ ଅନୁପ୍ରବେଶୀମାନଙ୍କ ଦ୍ୱାରା ହେଉଛୁ। ଅନୁପ୍ରବେଶକାରୀ ଆସିଲା ଦ୍ୱାରା ଆମର ଲୋକାଲ ଶ୍ରମ ହ୍ରାସ ହେବା ସହିତ ରାଜ୍ୟର ଆର୍ଥିକ ଏବଂ ଚାଷରେ ନୈତିକ କ୍ଷତି ହେଉଛି। ରାଜ୍ୟ ସରକାରଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେ। ଏଇଟା ହେବା ଦ୍ୱାରା ଲୋକଙ୍କର ବହୁତ ଜନମଙ୍ଗଳ କାମ ହୋଇପାରିବ, ଏହା ଦ୍ୱାରା ଲୋକଙ୍କର ବହୁତ କିଛି ବେନିଫିଟ୍ ହୋଇପାରିବ। କିଛି ଲୋକ ଅସାମାଜିକ ଲୋକ ଜବରଦଖଲ କରିକି ଆଜି ସହରାଞ୍ଚଳ କ'ଣ ଗ୍ରାମାଞ୍ଚଳ କ'ଣ ରାସ୍ତାଘାଟକୁ ଅବରୋଧ କରି ରଖିଛନ୍ତି। ସେ ତଥ୍ୟ ବର୍ତ୍ତମାନ ତହସିଲଦାରମାନଙ୍କୁ ମଗାଯାଇଛି। ତହସିଲଦାରମାନେ ସେ ସମ୍ପୂର୍ଣ୍ଣ ତଥ୍ୟ ତହସିଲ ୱାଇଜ୍ ଦେଲା ପରେ ତାପରେ ଆମର ପ୍ରଶାସନ ତରଫରୁ ଆମେ ତାକୁ ତର୍ଜମା କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିୟମ ଅନୁସାରେ ଆମେ ନେବୁ। ବିଭିନ୍ନ ଦେଶ ବିରୋଧୀ ଷଡ଼ଯନ୍ତ୍ରରେ ଶରଣାର୍ଥୀଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତିର ପ୍ରମାଣ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ ପ୍ରଦର୍ଶନ କରିବା ସହ ଶରଣାର୍ଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ମଧ୍ୟ କରିଛନ୍ତି। ଏବେ ମୋହନ ସରକାରଙ୍କ କଡ଼ା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଳିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।